ମୁଁ ଯାଇପାରିବିନି, ଦର୍ଶନ କରିପାରିବିନି କି ପୂଜା ଅର୍ଚ୍ଚନା କରିପାରିବିନି। କହନ୍ତୁ, ମୁଁ କେମିତି ଯିବି ସ୍ୱର୍ଗକୁ? ଏଇ କଥା ଟିକେ ବତାନ୍ତୁ, ତାପରେ ଆପଣ ଚା ଟିକେ ଦିଆହବ, ପିଇବେ, ତାପରେ ଦେଖନ୍ତୁ କେଡେ ସହଜ ଉପାୟ କଣ ଦାନ ଦେଇପାରିବି? ଡାଇବେଟିସ୍ ଅଛି। ଦେବତା ପୂଜା କରିପାରିବନି, ମନ୍ଦିରକୁ ଯାଇପାରିବନି, ବ୍ରାହ୍ମଣ ସେବା କରିପାରିବନି କି ଅର୍ଚ୍ଚନ ବନ୍ଦନ କରିପାରିବନି, ବୈକୁଣ୍ଠକୁ ଯିବ କେମିତି? ଯିବ କହୁନାହାନ୍ତି। ମୁଁ ତ ଯୋଡ଼ିଏ ଉପାୟ କହିଲି ଯେ ତୋର ହଉନେଇ, ଆଉ ତୁ ନର୍କକୁ ଯିବୁନି। ସହଜ ଉପାୟ କିଛି କହନ୍ତୁ। ଆଉ ଟିକେ ସହଜ। ସହଜ ଉପାୟ ଟିକେ ପଳେଇବି। ଆଉ ଗୋଟିଏ ସହଜ ଉପାୟ କଲେ ତୁ ବୈକୁଣ୍ଠକୁ ପଳେଇବୁ, ସ୍ୱର୍ଗକୁ ଯିବୁ। ଏ କଥା କରିବା ଦରକାର। ଆଉ ଗୋଟେ ଉପାୟ କର, ସେ ଉପାୟଟା କରିଦେଲେ ପଳେଇବ, ଯିବ ହେରି। ତାହେଲେ ଆଉ ଗୋଟିଏ କଥା କହିଦଉଛି। କଲେ ପର ସ୍ତ୍ରୀ ଦର୍ଶନେ ପୁଣ୍ୟ, ସ୍ପର୍ଶନେ ପାପ।